ବାଲ୍ଟିରେ ଗୋଳିଆ ପାଣି, ହାତରେ ବି ଗୋଳିଆ ପାଣି ବୋତଲ, ଆଉ ଏଭଳି ପାଣି ପିଉଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ବାସିନ୍ଦା। ଗାଁର ପ୍ରତ୍ୟେକ ସ୍ଥାନରେ ରହିଛି ନଳକୂପ, ହେଲେ ମରାମତି ଅଭାବରୁ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ପ୍ରତ୍ୟେକ ୱାର୍ଡରେ ଘରକୁ ଘର ପାଣି ପାଇଁ ସଂଯୋଗ କରାଯାଇଛି ସତ, କିନ୍ତୁ ସେଥିରୁ ବାହାରୁଛି ଗୋଳିଆ ପାଣି, ଯାହା ପିଇବା ଉପଯୋଗୀ ନୁହେଁ। ଆଉ ସେହି ଗୋଳିଆ ପାଣିକୁ ବି ପ୍ରଶାସନ ଠିକ୍ ସମୟରେ ଯୋଗାଇ ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳ ଯୋଗାଣ ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ସେ ପାନୀୟ ଜଳ ସର୍ଭିସ ପାଣି ପିଉଛୁ, ସେ ପାଣି କେତେବେଳେ କ'ଣ ପାଣି ଆସୁଛି, ବର୍ତ୍ତମାନ ଯେଉଁ ପାଣି ଆସୁଛି ଖାଲି ଗୋଳିଆ ପାଣି ଆସୁଛି। ସେ ଗୋଳିଆ ପାଣି ଆମେ ବର୍ତ୍ତମାନ ପିଉଛୁ, ତାକୁ ଯଦି ବାଲ୍ଟିକି କୌଣସି ଇଏରେ ମାଟଲା ଫାଟଲା ରଖିଥିବୁ, ସେ ଭିତରେ ତଳେ ସବୁ ମଣ୍ଡ ବସିକି ରହୁଛି, ତଥାପି ସେ ପାଣି ଆମେ ବାଧ୍ୟ ହୋଇକି ପିଉଛୁ। ପିଇକିରି ମଧ୍ୟ ଲୋକ ଅସୁସ୍ଥ ହେଉଛନ୍ତି, ଅସୁସ୍ଥ ହେଇ ସେ ଅସୁସ୍ଥ ବାତାବରଣ ଭିତରେ ଆମେ ଗତି କରୁଛୁ। ଆଉ ଏମାନଙ୍କୁ ଯେତେ ବି କହିଲେ ବି ଏମାନେ ଶୁଣୁନାହାନ୍ତି, ତଥାପି ସେ ଗୋଳିଆ ପାଣି ମଧ୍ୟ ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। ଆଉ ଏମିତି ଗୋଳି ପାଣି ଆସୁଛି ତ ଆଉ କ'ଣ, ଆଉ ଟାକା ପିଉଛୁ କରୁଛୁ, ଆଉ ବନ୍ଧକୁ ଯିବାକୁ ନାଇଁ କରୁଛନ୍ତି, ଆଉ ପାଇପ୍ ଯିବାକୁ ନାଇଁ କରୁଛନ୍ତି, ଆଉ କ'ଣ କରୁ, କୁଆଡ଼େ ଯିବାକୁ ନାଇଁ କରିବାକୁ, ଟାକା ପିଉଛୁ କରୁଛୁ, ଆଉ କ'ଣ କରୁ। ଅନ୍ୟପଟେ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଜନସ୍ୱାସ୍ଥ୍ୟ ବିଭାଗର ଗୋଦାମ ଘରେ ପଡ଼ି ରହିଛି ବସ୍ତା ବସ୍ତା ବ୍ଲିଚିଂ ପାଉଡର, ହେଲେ ତାହାକୁ କାର୍ଯ୍ୟରେ ଲଗାନଯାଇ ଫୋପାଡ଼ି ଦିଆଯାଉଛି। ସେପଟେ ଏନେଇ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ ପ୍ରଶାସନ। ଆଜ୍ଞା କ'ଣ କରିବା, ପାଣି ତ ଟାଇମ୍ରେ ତ ଆସୁନି, ଯେଉଁ ଟାଇମ୍ରେ ଆସୁଛି ପାଣି ଆମର ଯେଉଁ ବିଲରେ ଯେଉଁ ଆମେ ଚାଷବାସ କରୁନାହାନ୍ତି ପାଣି, ସେଇଭଳିଆ ଗୋଳିଆ ପାଣି ଆସୁଛି। ଆଜ୍ଞା ସେ ଯଦି ମଣ୍ଡ ବସିଗଲା ତଳକୁ ଆଙ୍ଗେଲେ ଗହଳରେ ପୁରା ମହିଳାଟା ତା'ର ଭିଡ଼ି ରହୁଛି, ମତଲବ ଏତିକିରେ ଆମେ କେଉଁ ପାଣି ପିଇ ପାରିବୁ ନା କାହାକୁ କ'ଣ କହିପାରିବୁ, ଆମେ କାହାକୁ କହିଲେ ସେମାନେ କିଛି ଆମ କଥା ମାନୁନାହାନ୍ତି। ପାଣିଟା ଯେଉଁ ଛାଡ଼ୁଛନ୍ତି, ସେ ପାଣିର କିଛି ହେଲେ ଭ୍ୟାଲୁ ନାହିଁ ଆଜ୍ଞା, ସେ ପାଣିଟା ହେଉଛି ଖରାପ ପାଣିଟା ଛାଡ଼ୁଛନ୍ତି, ଆଙ୍ଗେଲେ ଗହଳିଲେ ତା'ର ମଣ୍ଡଟା ବସୁଛି, ଯେଉଁ ପିଚି ପାଉଡ଼ରଟା ଆଣୁଛନ୍ତି ପକାଇବା ପାଇଁ, ସେ ପିଚି ପାଉଡ଼ର ମଧ୍ୟ କାହିଁ ଛାଡ଼ୁନାହାନ୍ତି, କ'ଣ ନେଉଛନ୍ତି ସେ ସବୁ ବାହାରି ଫିଙ୍ଗି ଦେଉଛନ୍ତି। ଉତ୍କଟ ଜଳ କଷ୍ଟ, ଗୋଳିଆ ପାଣି ପିଇ କଟୁଛି ଦିନ, କେବେ ପ୍ରଶାସନର ଏଥିପ୍ରତି ନଜର ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଧର୍ମଷ୍ଟ।